ତମମାନେ ମୋ ରାସ୍ତା ଛାଡ଼। ଛାଡ଼ିଦେବୁ ତ ନିଶ୍ଚିନ୍ତ, କିନ୍ତୁ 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 ପୁଣି କ'ଣ? ଆନ୍ନା ରେଡ୍ଡି କହିଛି ଆମ ସାଙ୍ଗରେ ଯିବୁ। ଆନ୍ନା ଆନ୍ନା ରେଡ୍ଡି ଆନ୍ନା ରେଡ୍ଡି ଭଲରେ ଯିବୁ ନା ନଗଲେ ନଗଲେ କ'ଣ କରିବୁ? ନଗଲେ ஒன்று ரெண்டு மூணு நாலு அஞ்சு மோனா அண்ணா ரெடி. এই শলা সম্বাদী তু শলাটা মরিবু। কলম খଣ୍ଡେ ପାଇଛୁ ବୋଲି ଯାହା ନାହିଁ ତାହା ଲେଖିବୁ। ପୁଣି ଏ ଆନ୍ନା ବିରୁଦ୍ଧରେ ଖବର କାଗଜରେ ଏଡେ ଏଡେ ଅକ୍ଷରରେ ଲେଖିଛୁ। ଆନ୍ନା ତ ବିକୁଛି, ଡ୍ରଗ୍ସ ବିକୁଛି, ଗଞ୍ଜେଇ ଚାଲାଣ କରୁଛି। ଶଳା ତୋ ବୋପାର କ'ଣ ଗଲା ବେ? ତୁ ଶଳାଟି ମରିବୁ। ଆରେ ଆମ ତାମିଲ ଷ୍ଟାଇଲରେ ଶଳାକୁ ଟିକେ ବୁଝେଇ ଦେ ରେ। ଆବେ ବୁଝାବେ। ଶଳା ସତ କହ ତୁ କା ପାଇଁ କାମ ନା କରୁ? ମୋତେ ମାରିଦେଲେ ବି ଜମା କହିବିନି। କହିବୁନି? ଆରେ ରେ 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 କଣ କହିଲା ରେ ରକା? ମାରୁ ମାରିଦେଲେ ନାଇଁ ରେ, ତତେ ଆମେ ମାରିବୁନି, ତତେ ଆମେ ତାମିଲରେ ଖେଳେଇ ମାରିବୁ। ଶଳାର ଆଖି ଦିଟାକୁ ତାଡ଼ି ଦେ। ଏବେ ସତ କହ, ସେ ଆନ୍ନାର ଲୋକମାନେ ତତେ କାହିଁକି ମାରିବାକୁ ଗୋଡ଼ଉଥିଲେ? ତାମାନେ ସେମାନଙ୍କୁ ମୁଁ କ'ଣ ସେମିତି ଛାଡ଼ି ଦେଇଥାନ୍ତି? ମୁଁ ଜଣେ ସାମ୍ବାଦିକ, ସେ ଆନ୍ନାର କଳାକାର ନାମା ସବୁ ପର୍ଦ୍ଦାଫାଶ କରିବି। ଆଜି ଯଦି ମୁଁ ତୋ ପାଖରେ ଠିକ୍ ସମୟରେ ପହଞ୍ଚି ନଥାନ୍ତି, ସେ ଆନ୍ନାର ଲୋକମାନେ ତତେ ମାରି ଦେଇଥାନ୍ତେ। ହଁ, ମୁଁ ତ ମରିବି ନିଶ୍ଚିନ୍ତ, ହେଲେ ତମ ପରିଚୟ କ'ଣ ଜାଣିବା ନିହାତି ଦରକାର। ଏତେ ବଡ଼ ବିପଦରେ ରକ୍ଷା କଲ, କ'ଣ ଜାଣିବା ଦରକାର ନାହିଁ? ମୁଁ ଜଣେ ଅନାଥ, ମୋର ସବୁ ଥାଇ ମୁଁ ଆଜି ବେସାହାରରେ ଜୀବନ କାଟୁଛି। ଅନ୍ୟର ଦୋଷକୁ ମୋ ମୁଣ୍ଡରେ ଲଦି ଦେଇ ମୋତେ ଆଜି ଦୋଷୀ କରାଗଲା। ସେ ଦଣ୍ଡକୁ ସହି ନ ପାରି ଆଜି ମୁଁ ଘର ଛାଡ଼ି ପଳେଇ ଆସିଛି। ହେଲେ ତମେ କେବେ ତମ ମା କଥା ଭାବିଛ? ତମକୁ ହରେଇ ସେ କେତେ ଦୁଃଖରେ ଥିବେ। ଦୁଃଖ ତ ଲାଗିବ ନିଶ୍ଚିନ୍ତ, ହେଲେ ମୁଁ ନିରୁପାୟ। ଯେଉଁ ଘର ସମ୍ପର୍କ ବଦଳରେ ମାନ ସମ୍ମାନ ଗୁରୁତ୍ୱ ଦିଆଯାଏ, ସେ ଘରକୁ ଆଉ ଫେରିବାକୁ ମୋର ଇଚ୍ଛା ନାହିଁ। ହେଲେ ତମ ଗାଁ ନାଁଟା କହିଲନି? ମୁଁ ସେଇ ବିଶାଳପୁର ଜମିଦାର ରାଜା ରୁଦ୍ରମାଧବଙ୍କ ସାନ ପୁଅ ଅର୍ଜୁନ। ସବୁ ଥାଇ ଏଠି ମୁଁ ଆଜି ଯାଯାବର। ମୁଁ ଅସହାୟ, ମୁଁ ଆଉ ପାରୁନି।
अन्ना विरुद्ध रिपोर्ट लिखिबु लेख साला ए साला सांबादिक अन्ना विरुद्ध रिपोर्ट लिखुछु ने साला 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 को हानि दे ନାଇଁ ରେ ଶଳାକୁ ଖେଳେଇ ଖେଳେଇ ମାରିବାରେ ଭାଇ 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 ମୁଁ ତମର କିଛି ହବାକୁ ଦେବିନି ଭାଇ ବାସ୍ 2 ମିନିଟ୍ ଆଉ 2 ମିନିଟ୍ ଅପେକ୍ଷା କର ଭାଇ ବାସ୍ ଆଉ 2 ମିନିଟ୍ ഒന്ന് രണ്ട് മൂന്ന് നാല്